देखी दूची गोटे मस्त ड्रेस गोटे आनी गोटे बढ़िया ड्रेस ये ऑर्डर करी मिशो रु हनुमान पूरा आसी घर बसिक पूरा मागिले आसी कदली दिए आ बिस्किट फिस्किट ये कि हूँ मगरमाछ सलीम चाचा टेंशन नहीं किए आस हाँ से जाओ जाओ कौन ला अरे माँ घर बस जमी घर आगे आसिक रही आम घरे तो लांच टे कटे देखना रूम रे पशिगले समस्त जाऊनी से डर डर देखिए अंकल एक्सप्रेशन आसे सब बड़े आसे सी जाएगी खट ए माँ जे ड्रेसिंग निजे मुह निजे देखुची नहीं नहीं ये कौ प्रकार माने से खाऊ जे मु किछि भी बुझी पारनी ये कोई सेंस है मम्मी मुझे बस मो रूम को गोटे काच ग्लास क्षीर पटेदब आउ से रोसे गोटे सफासफी करदब है गोटे मारिली चुपचाप जा फ्रेंड्स गजब बेजती मॉर्निंग फ्रेंड्स वेलकम बैक टू माय चैनल तो फ्रेंड्स आपण मन को मु देखी दूची गोटे मस्त ड्रेस गोटे आनी तो गोटे बढ़िया ड्रेस ये ऑर्डर करी मिशो रु जो मन को दरकार लिंक मुझे देदेवी कौन बैग मस्त ड्रेसटा आईटा तो पैंट आसी व्हाइट रही बॉर्डर अच्छी तार ब्रेन्स सेमती अच्छी पैंट बहुत ही बढ़िया लगे मत माने मु तो जमती भी ऑर्डर करी जमती भी जहाँ भाभी सब एकदम ठीक ठाक ही आसी किसी भी प्रॉब्लम नहीं नो डिफेक्ट एकदम ठीक आपड़ चाहिए ऑर्डर कर पाए हनुमान पूरा आसी घर बसिक पूरा मागिले आसी कदली दिए आ बिस्किट फिस्किट ये कि हूँ मगरमाछ सलीम चाचा टेंशन नहीं किए आस चुनू चाहूचे फ्रेंडशिप करने कहीं आस ना देनी चाउलिया मुझे निया निया कौन लगे से कम दबा से खाई सारू नहीं हटे निया धरी खाओ निया लगा आसन हो ना अचानक आसी बस बोला मु डरी मु तो आसी डरी दौड़ी माँ बाबू पानी निया एठी थोइली हां ना ना वो खाई सार को दे एको नहीं गले एको नहीं जा मोर करछु उठे बोलिए देखिए न खाइले और दबा कदल न खाओ खाई दो ना उठे दे जन जन पाट सर न कि हाथ धरते भिड़ी नहीं जाते ये गोटे सैला गोटे नौ गली दे मत
ନେ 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 ନା ସେଇପାଇଁ ଆସ୍ତେ ଆସ୍ତେ ଖାଉଛି ଥଣ୍ଡା ହେଇଛି। ହଁ ହଉ ସେ ଯାଉ ଯାଉ। କ'ଣ ହେଲା? ଆରେ ମା ଘରେ ବସି ଯେମିତି ଘର ଆଗରେ ଆସିକି ରହିଛି ଆମ ଘରେ। ଲାଞ୍ଜ ଟିକେ ରଖେଇଦେଇକି ନା କିଛି ନାହିଁ ଲୋ ଧନ। ପାଣି ପିଅ ନିଅ। ମାନେ ଯେମିତି ଘର ଆଗରେ ରହିଛି ନା। ବାବାରେ। ହଁ। ହଁ ଲାଞ୍ଜ ଗୋଟିଏଇଛି। ଇଏ କ'ଣ ହେଉଛି ଦେଖୁନୁ ଚିନୁ। କ'ଣ ନଉଛି ଯାଇକି ତାକୁ ଟିକେ ଦେ। ରୁମ୍ରେ ପଶିଗଲେ ସେମିତି ସମସ୍ତେ ଯାଉନି ସେ ଡରିବ ଦେଖିଆ ଅଙ୍କଲଙ୍କର ଏକ୍ସପ୍ରେସନ୍। ଅଙ୍କଲ ଡରନ୍ତୁନି ସେ କିଛି କରିବେନି। ଆସେ ସବୁବେଳେ ଆସେ ସିଏ। ଯାଇକି ଖଟ ଉପରେ ବସିଲାଣି। ଏ ମା ଯାଇ ଡ୍ରେସିଂ ଟେବୁଲ ନିଜ ମୁହଁ ନିଜେ ଦେଖୁଛି। ନାଇଁ ମାନେ ଏତେ ମାନେ କମେଡିଆନ ମାଙ୍କଡ ଇଏ ଗୋଟେ ଏତେ ହସ ଲାଗୁଛି। ଏଇଟା ନ୍ୟୁଜ୍ର ଭାଇ ଦିଅ ମନକୁ ଆସିଲା କଦଳୀ ଖାଇଲା ସବୁ ଭିଡ଼ିଓ କରାହେଇଛି। ପୁଣି ଘରକୁ ସ୍କ୍ରିନ୍ ଟେକି ଅନେଇକି ଆସିକି ବସିଛି ତାର। କ'ଣ ହେଲା? ତମକୁ କେହି କୁଆଡେ ନଉନାହାନ୍ତି? ଟେବୁଲର ମୁହଁ ବେବି ଆସିଛନ୍ତି। ଆସ ଏପଟକୁ ଆସ। ଏ ତମ ଆସରେ ନା ମୋଡ଼ିଦେବ ତମ ବେକ। ସବୁବେଳେ ଦେଖୁ ମାନେ ବୁଲି ବୁଲି ପୁରା ଘର ଦ୍ୱାର ଯେମିତି ଆଗରୁ ଆସିକି ରହିଛି। ରହିଯିବ ଯଦି ରହିଯା କିଛି ଅସୁବିଧା ନାହିଁ। ଆଉ ରଖିଦେବା କି? ସେ କ୍ରିସ୍ ଅଛି ସିଏ ରହିବନି ବାବା ଝଗଡ଼ା କରିଦେବ ସାଙ୍ଗେ ସାଙ୍ଗେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଦେଖୁଛି ଆମ ଘରକୁ। ସେମିତି ଆଗରୁ ଆସେ କ'ଣ ଏମିତି ଘରେ ଆସିକି ବୁଲି ବୁଲି ସେମିତି ବାବା ରୋଷେଇ ଘରେ ପରେ ଓହୋ ସେ ସର୍ଚ୍ଚ କରୁଛି କେଉଁ ରୁମ୍ଟା ତୁ ବୋଲି। ନାଇଁ କିଛି ନାହିଁ ଯାଅ ଯାଅ। ତୁ ଚୁନୁକୁ ରଖ ନା କ'ଣ କରୁଛି ରଖ। କିଛି କରିବନି। ମୁଁ କିଛି ବୁଝିପାରୁନି ଆ କଥା। ମୁଁ କିଛି ବୁଝିପାରୁନି ଆ କଥା। ପକ୍କା ଫିଙ୍ଗା କ'ଣ ପିଠା ଫିଙ୍ଗା ମା ଫିଙ୍ଗା ଫିଙ୍ଗି କ'ଣ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଘର ବୁଲି ବୁଲି। ଆଉ ମା ରୁମ୍ଟା କାହିଁ ବାକି ରହିଲା ବୁଲିଆ ଖଟ ଉପରେ ବ ଏଇଆ ହେଇ ନେ ହେଇ ମା ରୁମ୍କୁ ଯା ଟିକେ ଦେଖିବା ବୁଝିପାରୁଛି ନା। ଏଇପଟକୁ ଯା ଆସନ୍ତୁ। ହଁ ଏଇ ରୁମ୍ରେ ବସିବା ପରା। ଏଇ ରୁମ୍କୁ ଯା ତୁ ବୋଲି ପଳେଇଆ ବସି ପଡ଼େ ଯା। ମାନେ ସିଏ ଆସିକି କେବେ ଆସେନି ଫାର୍ଷ୍ଟ ଟାଇମ୍ ଆସି କିଛି ଜିନିଷର ସବୁଆଡେ କିଛି ଜିନିଷ ହାତ ମାରୁନି ଆସିଲେ କିଛି କରିବନି। ଆସୁନାହାନ୍ତି ଭିଡ଼ିଓ କଲ୍ କରି ଦେଖିବୁ ଗୋଟେ ମାଙ୍କଡ ବଡ଼ ମାଙ୍କଡଟେ ଆସିକି ମାନେ ଆସିକି ପୁରା ଘର ଭିତରକୁ ଆସିଲା। ଆସୁନାହାନ୍ତି ଗୋଟେ ଖାଇଦେଇକି ହଉଛି ମାନେ ବେଡରୁମକୁ ପଶି ପୁରା ଇଏ କରି ନାଇଁ ବ୍ରେକ୍ କର ଏଇ ରୁମ୍କୁ ଯାଅ ଏଇ ରୁମ୍କୁ ଯାଅ ନା ଏଇ ରୁମ୍କୁ ଯାଅ ଆସ ଏଇ ରୁମ୍କୁ ଯାଅ ନା ଆସ କଦଳୀ କେବଳ ଗୋଟିଏ ଖାଇଲା କେବଳ ଆଉ ଖାଉନି କିଛି ଖାଉନି। ପୁରା ମଣିଷ ଭଳିଆ ସବୁଆଡେ ପୁରା ଚାରିଆଡେ ସର୍ଚ୍ଚ କରୁଛି ସିଏ। ପଳେଇଗଲେ। ହେଇଗଲାଣି 10 ମିନିଟ୍ ପରେ ଆସିକି ବସିଲାଣି।
ସିଏ ଭାକଡ଼ ପିଲା ରାଗି ହେଉଛି। କିଛି କହିବାର ନାହିଁ। ଭାକଡ଼ ପିଲା କହୁଛି କାହିଁ ଆଇଛି। ଘର ମଣିଷ ଯେମିତି ସେମିତି ପୁରା ଚାରିଆଡ଼େ। ଭାଗ୍ୟ ଆମର ଭାଗ୍ୟ। ଆମର ବିସ୍କୁଟ ସନି କଟିଲା। ଆସ। ସେପଟ ରୁମ୍ ଟା ଆଉ ଗୋଟେ room ରବିବାର ଦିନ ସନି କେମିତି କଟିଲା? ଏ ପାଣିଟା ଦେଲୁ ରବିବାର ଦିନ ପାଣିଟା ସନି ପାଣିଟା ଆଜ୍ଞା ନିଅ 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 ଏଠି ପାଣିଟା ପିଇ ଦେ। ପାଣି ପିଇ ଦେ। ଶୋଷ ନାହିଁ ବୋଧେ ତାକୁ। ସେଆଡ଼କୁ ଗଲେ ସେ ଚାରିଆଡ଼େ ବୁଲିବ ଖାଲି ତୋ ରୁମ୍ଟା ବାକି ରଖିଥିଲା ନହେଲେ ମୋ ରୁମ୍ ଫୋ ରୁମ୍ ସବୁ ବୁଲିଛି। ଡାଳିମ୍ବଟା ଖାଇବ। ଡାଳିମ୍ବ ଖାଇଲା ଡାଳିମ୍ବ ଖାଉଛି। କଷି ଡାଳିମ୍ବ ଗୁଡ଼ା ଖାଇଯାଉଛି। ହଉ ସେ ଖାଉ। କଷା କଷା ଲାଗିବ ଫିଙ୍ଗି ଦେଉଛି। ବଢ଼ିଆ ରକମ ଗୋଟେ ଆର୍ଟ କରୁଛି ଭାଇନା ମାନେ ପୁରା ଇଏ ସଲିମ ଚାଚା ତମେ କାଇଁ ରାଗୁଛ? ସେଟା ଓହୋ କୋଉଠି କଳା ବୋଳିକି ହେଇଛ? ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଏଇଟା କରିଛି ଏଇଟା ପଳେଇଗଲେ। ଚାଲ ଦେଖିପାରୁଥିବେ ଆଜି ବହୁତ ଜୋରେ ଖରା ହେଇଥିଲା ବଟ୍ ପାଗ ଟିକେ କମିଯାଇଛି। ଆପଣ ତ ଦେଖିପାରୁଥିବେ ଆଜି ବର୍ଷା ହେଲେ ଭଲ ହୁଅନ୍ତା କାହିଁକିନା ବହୁତ ଗରମ ବି ହେଉଛି। ଦେଖିପାରୁଥିବେ ଦୁଇଟା ମାଙ୍କଡ଼ ଏଠି ବି ଆସି ବସି ପଡ଼ିଛନ୍ତି। ଆଜି ବହୁତ ମାଙ୍କଡ଼ ବି ଦେଖାଯାଉଛନ୍ତି। କ୍ରିସ୍ କ୍ରିସ୍ ପୁରା ମେଘ ପୁରା ଘୋଡ଼େଇକି ଆସିଛି। ପୁରା କଳା ମେଘ କଳା ପୁରା କରିଦେଇଛି ବାଦଲ। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ଜୋରରେ ବର୍ଷା ହେଉଛି। ସନ୍ଧ୍ୟାବେଳେ ବର୍ଷା ହେଇଥିଲେ କଫି ଫଫି ପିଆ ହେଇଥାନ୍ତା ପକୁଡ଼ି ଖାଇଥାନ୍ତା ମଜା ହେଇଥାନ୍ତା। ଇଏ କେଉଁ ପ୍ରକାର ମାନେ ସେ ଖାଉଛି ମୁଁ କିଛି ବି ବୁଝିପାରୁନି। ये कोई सेंस है? मुन्नू सलीम चाचा ये क्या कर रही हो? बाबा क्या कर रही हो? डिस्टर्ब मत करो। मम्मी मुझे बसची मो रूम को गोटे काच ग्लास क्षीर पठेदेव आउ से रोषेई गोटे सफासफी करदेव है। ଗୋଟେ ମାରିବି ଚୁପଚାପ ଯା ସଫା କରିବି। फ्रेंड्स गजब बेजती। तो फ्रेंड्स वीडियोटी मुझे एंड कर दूची। मत पुणी रोषेई घर पोछापोछि करार अच्छे मत कहले। तो एवं मुझे ये एंड कर जदि भी आप भिडियो प्लीज टिके भल लगे लाइक शेयर कमेंट और सब्सक्राइब निहाती करदे। गुड नाइट बाय बाय।